ଏନ୍ ଟିଭି ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ବର୍ତ୍ତମାନ ଦେଖୁଥିବେ ଇଏ ପାରାଦ୍ୱୀପ ଆଉ ପାରାଦ୍ୱୀପର ଯେଉଁ ମହାନଦୀ ଆଉ ସମୁଦ୍ର ସଙ୍ଗମ ସ୍ଥଳ। ଆମେ ଆଜି ପାରାଦ୍ୱୀପ ମହାନଦୀ ସଙ୍ଗମ ସ୍ଥଳରେ ଉପସ୍ଥିତ ଅଛୁ। ଆପଣମାନଙ୍କୁ ଏ ଅବସରରେ ଏନ୍ ଟିଭି ତରଫରୁ ସ୍ୱାଗତ। ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁକୁ କହିବି, ସେ ଟିକେ ଆମକୁ ଏ ଦୃଶ୍ୟପଟ ଦେଖାଇବେ। ପାରାଦ୍ୱୀପର ଯେଉଁ ସଙ୍ଗମ ସ୍ଥଳ ଅଛି, ମହାନଦୀ ଆଉ ସମୁଦ୍ରର ଯେଉଁ ସଙ୍ଗମ ସ୍ଥଳ, ଅତ୍ୟନ୍ତ ମନୋରମ ଦୃଶ୍ୟ। ଇଏ ପାରାଦ୍ୱୀପର ଗର୍ବ ଆଉ ଗୌରବ ଯେ ମହାନଦୀ ଆଜି ସମୁଦ୍ର ଏଠି ବର୍ତ୍ତମାନ ଏକାଠି ମିଳନ ହେଇଛି। ଏ ଅବସରରେ ଜଣେ ଦର୍ଶକ ଆମେ ପାଇଛୁ, ବିମଳ କୁମାର ପରିଡ଼ା, ଢେଙ୍କାନାଳର। ତାଙ୍କୁ ଆମେ ବର୍ତ୍ତମାନ ସ୍ୱାଗତ କରୁଛୁ। ଆଜ୍ଞା, ଆପଣଙ୍କୁ ଏନ୍ ଟିଭିକୁ ସ୍ୱାଗତ। ଆପଣଙ୍କର ଅନୁଭୂତିଟା ଟିକେ ପ୍ରକାଶ କରନ୍ତୁ ଆଜିର ଏ ଅବସରରେ। ଆଜ୍ଞା, ନମସ୍କାର, ନମସ୍କାର। ହଁ, ଆମେ କାମାକ୍ଷାନଗର, ଢେଙ୍କାନାଳରୁ ବହୁତ ଆସିଛୁ। ଆମ ସହିତ ଫ୍ୟାମିଲି ନେଇକି ଆସିଛୁ। ଆମ ସାଙ୍ଗରେ ଗୋଟେ ଛୋଟ ପିଲା ମଧ୍ୟ ଆସିଛି, ଆଦିତ୍ୟ ବୋଲି। ସିଏ ବର୍ତ୍ତମାନ ଏଇ ଯେଉଁ ଦୃଶ୍ୟ ଦେଖିକି, ସେ ବାଳକ ବର୍ତ୍ତମାନ ଏଇ ଯେଉଁ ଦୃଶ୍ୟ ଦେଖିକି, ତାଙ୍କ ବହିରେ ଯେଉଁ ପଢ଼ିଥିଲେ ମହାନଦୀ ବିଷୟରେ, ଯେଉଁ କେମିତି କେଉଁ ଜାଗାରେ ପହଞ୍ଚି, ଦୃଶ୍ୟ ଦେଖି ସେ ବର୍ତ୍ତମାନ କେଉଁଠି ଆତ୍ମହରା ହେଇ ପଡ଼ିଯାଇଛନ୍ତି। ଯେଉଁ ନଦୀ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ପିଲାମାନେ କି ଆତ୍ମବିଭୋର ହେଉଛନ୍ତି। ଇଏ ସମୁଦ୍ର ଗର୍ଭରେ ବର୍ତ୍ତମାନ ଡିଆଁ ଡବା କରୁଛନ୍ତି। ଏ ଅବସରରେ ଆଦିତ୍ୟ ବୋଲି ଗୋଟେ ଛୋଟ ପିଲା ହଜିଯାଇଛନ୍ତି। ଆଜ୍ଞା, କହିବା କଥା, ସେ ଛୋଟ ପିଲା ଯଦି ଆପଣମାନେ କି ସନ୍ଧାନ ପାଆନ୍ତି, ତାହେଲେ ଆମର ଏନ୍ ଟିଭିକୁ ଆପଣଙ୍କ ଟିକେ ଫୋନ୍ କରିବେ। ଫୋନ୍ ନମ୍ବର ହେଲା ଆମ କହିବା କଥା, ତାଙ୍କର ଟିକେ ତାଙ୍କ ରୂପ ବିଷୟରେ ମୁଁ କହିଦେଉଛି। ଆମର ଯେମିତି କୋଇଲିପାଡ଼ରେ ଆମ୍ବ ଥାଏ, ଅଧାରୁ ପାଚିଯାଏ, ସେମିତି ତାଙ୍କ ଚୁଟି ଟିକେ କୋଇଲିପାଡ଼ର ଯୋଗୁଁ ପାଚି ଯାଇଛି। ତେଣୁ ତାଙ୍କୁ ଯଦି ଦେଖନ୍ତି ଟିକେ କିଏ କହିବେ। ବହୁତ ବହୁତ ଧନ୍ୟବାଦ, ଆପଣ ଯେଉଁ ସୂଚନା ଏତେ ସୁନ୍ଦର ଭାବରେ ଦେଲେ। ବର୍ତ୍ତମାନ ଆଉ ଜଣେ ଦର୍ଶକ ଆମ ଗଣ ଉପସ୍ଥିତ ଅଛନ୍ତି। ସେ ହେଉଛନ୍ତି ଆମର ଆର୍ତ୍ତବନ୍ଧୁ ବାବୁ। ସେ ଢେଙ୍କାନାଳ ଜଣେ ଉଦ୍ୟମାନ ଯୁବକ, ଜଣେ ସଂଗଠକ। ତାଙ୍କଠାରୁ ଆମେ ପଚାରିବା, ଆଜିର ଏଇ ଯେଉଁ ମନୋରମ ଦୃଶ୍ୟ ଆପଣଙ୍କୁ କେମିତି ଲାଗୁଛି? ଆଜ୍ଞା, ଏନ୍ ଟିଭିକୁ ଆପଣଙ୍କୁ ସ୍ୱାଗତ। ଦୟାକରି ଆପଣ କହିବେ କି ଆଜିର ଏଇ ଯେଉଁ ମନୋରମ ଦୃଶ୍ୟ, ଏଇଠି ମହାନଦୀ ଏବଂ ସମୁଦ୍ର ଯେଉଁ ସଙ୍ଗମ ସ୍ଥଳ, ଏଇଠି ପାର୍କ ଅଛି, ନେହେରୁ ବଙ୍ଗଳା, ଇଏ ପାରାଦ୍ୱୀପ ସେଥିପାଇଁ ବହୁତ ପ୍ରସିଦ୍ଧ। ଆପଣ ଟିକେ ଅନୁଭୂତି ବର୍ତ୍ତମାନ ଆପଣ ଉପରେ ପ୍ରକାଶ କରନ୍ତୁ। ପ୍ରଥମେ ଆପଣଙ୍କ ଟିଭିକୁ ସ୍ୱାଗତ। ତେଣୁ ବର୍ତ୍ତମାନ ଯେଉଁ ଜାଗାରେ ଆମେ ଅଛୁ, ଅତି ମନୋରମ ଦୃଶ୍ୟ, ଯାହାକି ବ୍ରାହ୍ମଣୀ ଏଇ ଯେଉଁ ମହାନଦୀର ଆଉ ସମୁଦ୍ରର ସଙ୍ଗମ ସ୍ଥଳୀ। ତେଣୁ ବହୁତ ବଢ଼ିଆ ସୁନ୍ଦର ମନୋରମ ଦୃଶ୍ୟ। ଧନ୍ୟବାଦ ଆର୍ତ୍ତ ବାବୁ, ଅତି ସୁନ୍ଦର ଭାବରେ ବର୍ଣ୍ଣନା ଆପଣ କଲେ ଏବଂ ଆକୁ ଏନ୍ଜୟ କରୁଛନ୍ତି। ନୂଆବର୍ଷ ଅବ୍ୟବହିତ ପୂର୍ବରୁ ଆଉ 2 ଦିନ ପରେ ନୂଆବର୍ଷ ଆଜି ଉପସ୍ଥିତ ହେବ। ଏଠି ହଜାର ଲକ୍ଷ ଲକ୍ଷ ଲୋକଙ୍କର ଜନସମାଗମ ହେବ। ଆମ ଗଣ ଆଉ ଜଣେ ଦର୍ଶକ ଅଛନ୍ତି, ଯିଏ ହେଉଛି ଢେଙ୍କାନାଳର ସତ୍ୟସାଇ ସଂଗଠନର ଜିଲ୍ଲା ସଭାପତି ମହୋଦୟ ରଶ୍ମିରଞ୍ଜନ ଦାସ ମହୋଦୟ। ଦୟାକରି ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଏନ୍ ଟିଭିକୁ। ଆପଣ ଟିକେ ଆଜିର ଆପଣଙ୍କର ଇଏ ମନୋରମ ଦୃଶ୍ୟକୁ ଆପଣ କ'ଣ ଉପଲବ୍ଧି କରୁଛନ୍ତି, କିଭଳି ଭାବରେ ଏନ୍ଜୟ କରୁଛନ୍ତି ଏବଂ ଆଉ ଟିକେ ନୂଆବର୍ଷର ବାର୍ତ୍ତା ଆପଣ ଟିକେ ଆମ ଏନ୍ ଟିଭିକୁ ଦିଅନ୍ତୁ। ସୁନ୍ଦର ଦୃଶ୍ୟ। ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଧନ୍ୟବାଦ, ଶୁଭେଚ୍ଛା ଆଉ ଶୁଭକାମନା ଦେଇଛନ୍ତି ମାନନୀୟ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ଦାସ ମହୋଦୟ। ଛୁଆ ପିଲା କୋଉଠି ହଜୁଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ। କାରଣ ଆମେ ଛୋଟ ପିଲା ଧରିକି ଆସି ଭାରି ଭୟଭୀତ ହଉଛୁ। ଦେଖନ୍ତୁ ଆଜ୍ଞା। ଆଦିତ୍ୟକୁ ଏପର୍ଯ୍ୟନ୍ତ ମୁଁ ପାଉନି। ଦେଖନ୍ତୁ ଆଜ୍ଞା, ଯେଉଁ ଛୁଆ ମୋର ପିଲା ହଜିବା ମାନସିକ କଥା ସ୍ଥିତିରେ କହିଲେ ଅଛି। ଏଇଟା ଆମେ ସୁନ୍ଦର ଦୃଶ୍ୟ ଆମେ ଦେଖିପାରୁଛୁ, କିନ୍ତୁ ଉପଭୋଗ କରିପାରୁନୁ ଆଜ୍ଞା, ଆଧ୍ୟାତ୍ମିକ ହଜେଇକିରି। ଆପଣମାନେ ଦେଖୁଥିବେ ବ୍ୟଥା ଯେଉଁ କାନ୍ଦ କାନ୍ଦ ମୁହଁରେ ଇଏ ଗାର୍ଡ଼ିଆନ୍ ଆମର କହୁଛନ୍ତି। ଆମର ପ୍ରକୃତରେ ଏଠି ଆମର ସୂଚନା କେନ୍ଦ୍ର ମଧ୍ୟ ଅଛି। ପୋଲିସ ବାହିନୀ ଆମ ସଜାଗ ଅଛି। 23 ପ୍ଲାଟୁନ୍ ବିଏସ୍ଏଫ୍ ମଧ୍ୟ ଆମେ ଏଠି ଜଗାଇଛୁ। ପୋର୍ଟ ଟ୍ରଷ୍ଟ ତରଫରୁ ମଧ୍ୟ ଆପଣମାନଙ୍କୁ ମଧ୍ୟ ସେ ସବୁ ପ୍ରକାର ସହାୟତା ଦିଆହେଉଛି। ପୋଲିସ ବାହିନୀ ମଧ୍ୟ କାର୍ଯ୍ୟକ୍ରମ ଅଛି। ଏଠି ଭଲାଣ୍ଟିୟର ମାନେ ମଧ୍ୟ ଏଠି ଆଜି ଉପସ୍ଥିତ ଅଛନ୍ତି। ତେଣୁ ଆପଣମାନଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯଦି ପିଲା ଛୁଆ କେତେବେଳେ ହଜିଯାଆନ୍ତି, ତାହେଲେ ଆମର ସୂଚନା କେନ୍ଦ୍ର ନିକଟସ୍ଥ ଶୌଚାଳୟ ପାଖରେ ଯେଉଁ ସୂଚନା କେନ୍ଦ୍ର ଅଛି, ସେଇଠି ଆପଣ କହିପାରନ୍ତି। ବର୍ତ୍ତମାନ ଆଉ ଜଣେ ଦର୍ଶକ ଆମ ଗହଣରେ ଉପସ୍ଥିତ ଅଛନ୍ତି ଯେ ଢେଙ୍କାନାଳ ବିଲ୍ଡର ଜଣେ ଶୁଭ୍ରାଂଶୁ ନନ୍ଦ। ମୁଁ କ୍ୟାମେରା ପର୍ସନ୍ ମୁନା ମୁଁ କହିବି ଟିକେ ଟିକେ ଶୁଭ୍ରାଂଶୁ ବାବୁଙ୍କୁ ଟିକେ ଦେଖାଇବେ। ଶୁଭ୍ରାଂଶୁ, ଆପଣଙ୍କୁ ସ୍ୱାଗତ। ଟିକେ ବ୍ୟସ୍ତତା ହେତୁ ସେ ବର୍ତ୍ତମାନ ମନା କରିଦେଇଛନ୍ତି, ମୁହଁ ଫେରାଇ ଦେଇଛନ୍ତି। ତଥାପି ଆପଣମାନଙ୍କର ସହଯୋଗ, ଆପଣଙ୍କୁ ଧନ୍ୟବାଦ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପାରାଦ୍ୱୀପରୁ ଏନ୍ ସାହୁ, ଏନ୍ ଟିଭି।